नमस्कार दर्शक बंधु। दर्शक बंधु, आज कहानीटी विराटर अटे। विराट जेकी सही समय अत्यंत कठिन परिस्थिति मध्य गति करूला, कारण विराटंकर पिता को कैंसर होता। तांकर चिकित्सा करने विराट तार बापा एवं छोट भाई मोहन सहित भुवनेश्वर आसीतिला। विराट एवं मोहन जेमिती सेमिती करी निजर बापा को नहीं भुवनेश्वर तो आसीगले, किंतु सेठारे काहाकु मध्य जानी नथिले कि तांकर कौनसी संपर्कीय मध्य नथिले। तांको पाखरे एते पैसा मध्य नथिला कि से कौनसी होटेल रे जाइकी रही परिबे। किछि दिन परे विराटर बापा को हॉस्पिटल रे एडमिट करा गला एवं ऑपरेशन करिबार समय गोटे सप्ताह पर दिगला। किंतु चिंतार कारण यह कि विराट एवं मोहन को सप्ताह रही कौन घर ही मिलून, किंतु सेमानकर चिंता यथाशीघ्र दूर होगला। जेतेबले गोटे दिन विराटर साक्षात जड़े कंट्राक्टर सहित हैला। विराटंकर असुविधा को शुणी से कहिले, मो पाखरे तो गोटे फ्लाट अच्छी, किंतु तुम बापा जो हस्पिटाल रोचार से फ्लाटी टी दूर है। मु तुम असुविधा बुझीप यार भड़ा बहुत कम ने। विराट चिंता कला कि इड़े सियाड़े घूरी बुलवा अपेक्षा से तार भाई सहित तो से ही फ्लाट्रे ही रही उचित हे। जदि हस्पिटाल अल्प दूर अटे ताहले से मो बस रे जीबा सिबा करी परिबो। एहा परे विराट से ही कंट्राक्टर को हाँ करिले। ता पर दिन से तार भाई सहित तो से ही फ्लाट को रही आसिले। से ही बिल्डिंग बेसी बड़ नथिला, आउ सबुठारु आश्चर्य कथा थिला से ही बिल्डिंग विराट एवं तार भाई व्यतीत आउ केही मध्य रहु नथिले। कारण से ही बिल्डिंग गोटे कोण रे थिला आउ अलगा मध्य थिला, सेथिपाई हुए तो सेठारे केही रहु नथिबे। एहा चिंता करी विराट एते ध्यान देला नहीं। से ही दुई भाई आराम रे से ही फ्लैट रे रहिले। विराट प्रतिदिन बस रे हॉस्पिटल को जीबा आसीबा करूथिला। गोटे रातिर कथा अटे, हॉस्पिटल रु बाहरी विराट को तार फ्लैट पर्यंत आसीबा पाई अनेक राति हो जाइथिला। विराट जेतेबले तार फ्लाट्र करिडर चलुला सेतेबले कहार पहुँचीर ऋण छुण शब्द शुभला। से जेतेबले ध्यान सहित शुणिला जना पड़ा कि से शब्द यही फ्लोर नुह, बर यार ऊपर फ्लोर आसुची। किसी समय पर विराट चिंता कला कि से ऊपर फ्लोर को जा देख, जमी से तार गोटे पाद सीढ़ी आड़क बढ़ेला सेतेबले से ही पाउंजीर शब्द पूरा पूरी बंद हो गला। विराट थकी जाइथिबा कारणरु किछि चिंता नकरी निज रूम को फेरी आसला। आउ हाथ मुह धोई विराट और मोहन खाइबाकु बसी पड़िले। से ही समय मोहन कहला, भाई एही बिल्डिंग किछि अलगा प्रकार लगुनाई, माने एते बड़ बिल्डिंग रे खाली आमे दुई जन अछंती। एहा सुनी विराट कहला, हाँ यह तो सत कथा अटे, किंतु आम कौन बा करिबा, आमको शस्तारे तो ये बिल्डिंग टी मिली, आम तक आडभांस दे सारी। खियापिया कर सारापर विराट एवं मोहन दुईज शोबाक गले, कारण विराट बहुत थकी जाइला एथपाय बहुत शीघ्र निद आसीगला। से ही बिल्डिंग एवं तार आखपाखर जगह पूरापूरी सुनसान हो जाता, किंतु जोबले ए शब्द हेबा द्वारा विराटर निद भांगी गला। से ही शब्द विराट जो घरे रहुतला से ही घर ऊपर महलार ही आसुतला। जमीती कि बारंबार केही तले गोड़ कचड़ी कांदुची। विराट ता पाखरे सोइथिबा तार भाई मोहन आड़ को देखिला, किंतु मोहन तो पूरा निदरे सोई पड़ीथिला, जमीती कि ताकु से ही शब्द किछि भी शुभ नहीं। विराट को बहुत आश्चर्य लगला, कारण से ही घरे व्यतीत तृतीय व्यक्ति आउ केही भी नथिले। ताहले एही शब्द केउठु आसुची,
ଏହାକୁ ଜାଣିବା ପାଇଁ ବିରାଟ ଉଠିଲା ଏବଂ ଧୀରେ ଧୀରେ ରୁମ୍ରୁ ବାହାରକୁ ବାହାରି ଆସିଲା। କାହିଁକି ନା ଯେମିତି ମୋହନ ଉଠି ନଯାଉ, ବିରାଟ ଯେତେବେଳେ ବାହାରକୁ ବାହାରିଲା ସେତେବେଳେ କରିଡରରେ ଚାରିଆଡ଼େ ଅନ୍ଧାର ଥିଲା। ସେହି କରିଡରରେ ଯଦି ଆଲୁଅ ଦେଖାଯାଉଥିଲା ତାହା ବିରାଟର ଫ୍ଲାଟ ସାମ୍ନାରେ ମିଞ୍ଜି ମିଞ୍ଜି କରୁଥିବା ଏକ ଲାଇଟ୍, ଯାହାକୁ ବିରାଟ ନିଜେ ହିଁ ଲଗାଇଥିଲା। ସେହି ଲାଇଟ୍ ଦ୍ୱାରା ବିରାଟ ସିଡ଼ି ଆଡ଼କୁ ଗଲା। ସେହି ସମୟରେ ସେହି ଜାଗା ଏତେ ଶୁନଶାନ ଥିଲା କି ବିରାଟ ତାର ହୃଦୟର ଧକ୍ ଧକ୍ ଶବ୍ଦକୁ ପୁରାପୁରି ଶୁଣିପାରୁଥିଲା। ବିରାଟ ସେହି ଫ୍ଲୋର ପାଖରେ ଯାଇ ପହଞ୍ଚିଲା। ସେଠାରେ ତାକୁ ପୁରା ଅନ୍ଧାର ହିଁ ଅନ୍ଧାର ଦେଖାଗଲା। କେବଳ ଗୋଟିଏ ରୁମ୍ରେ ଗୋଟିଏ ଲାଇଟ୍ ଜଳୁଥିଲା, ତା ବ୍ୟତୀତ ସେଠାରେ ଆଉ କୌଣସି ମଧ୍ୟ ଲାଇଟ୍ ନଥିଲା। ଏହାର ଅର୍ଥ ସେହି ଘର ଭିତରେ କେହି ରହୁଥିଲେ। ବିରାଟ ସେହି ରୁମ୍ ଆଡ଼କୁ ଗଲା। ଚାଲି ଚାଲି ଯାଇ ଯେତେବେଳେ ସେ ସେହି ରୁମ୍ର କବାଟ ପାଖରେ ପହଞ୍ଚିଲା, ସେତେବେଳେ ସେ ଦେଖିଲା କି ସେହି କବାଟରେ ଚଙ୍କ ଲାଗିଥିବା ତାଲା ଓହଳିଛି। ଯଦି ଏହି ରୁମ୍ରେ କେହି ରହୁନାହାନ୍ତି ତାହେଲେ ଏହି ରୁମ୍ର ବାହାରେ ଲାଇଟ୍ କେମିତି ଚଳୁଛି? ଏସବୁ କଥା ଚିନ୍ତା କରି ବିରାଟ ତାର ଫ୍ଲାଟ୍ ଆଡ଼କୁ ଯିବା ପାଇଁ ସିଡ଼ି ଆଡ଼କୁ ଗଲା। ଯେତେବେଳେ ସିଡ଼ିରୁ ତଳକୁ ସେ ଓହ୍ଲାଉଥିଲା, ସେତେବେଳେ ସିଡ଼ିରେ ବସିଥିବା କୌଣସି ବ୍ୟକ୍ତିଙ୍କ ଦେହରେ ବିରାଟର ପାଦ ବାଜିଗଲା। ସେ ଝୁଣ୍ଟି ହୋଇ ସିଡ଼ିର ତଳେ ପଡ଼ିଗଲା। ତାକୁ ବେଶୀ ଆଘାତ ଲାଗିଲା ନାହିଁ। ସେ ନିଜକୁ ସମ୍ଭାଳି ସିଡ଼ି ଆଡ଼କୁ ଦେଖିଲା, କିନ୍ତୁ ସେଠାରେ କେହି ବି ନଥିଲେ। ମନୁଷ୍ୟ ତ ଦୂରର କଥା, ସେଠାରେ ଏମିତି କୌଣସି ଜିନିଷ ବି ନଥିଲା ଯାହାଦ୍ୱାରା ବିରାଟର ଗୋଡ଼ ବାଜିବ। ସେ ଭାବିଲା, ହୁଏତ ଏହା ମୋର ମନର ଭ୍ରମ ଅଟେ। ତାପରେ ବିରାଟ ତାର ରୁମ୍ରେ ଯାଇ ଶୋଇପଡ଼ିଲା। ତାହା ପରଦିନ ବିରାଟର ଦିନମାନର କାମ ଆରମ୍ଭ ହୋଇଗଲା। ଆଉ ରାତି ହେଉ ହେଉ ବିରାଟ ହସ୍ପିଟାଲରୁ ଘରକୁ ଫେରି ଆସିଲା। କିନ୍ତୁ ଆଜି ଜଣାନାହିଁ କ'ଣ ପାଇଁ ବିରାଟର ଭାଇ ମୋହନର ମୁହଁ ଟିକେ ଦୁଃଖିତ ହେଲା ପରି ଥିଲା। ଏହା ଦେଖି ବିରାଟ ପଚାରିଲା, କ'ଣ ହୋଇଛି, ସବୁକିଛି ଠିକ୍ଠାକ୍ ଅଛି ତ? ଏହାପରେ ମୋହନ ଟିକେ ସମୟ ଅଟକି ଯାଇ କହିଲା, ଭାଇ ଏ ଘରଟା ମୋତେ ଜମା ଠିକ୍ ଲାଗୁନି। ଏଠାରୁ ନା କେମିତି କେମିତି ଅଜୀବ ଶବ୍ଦ ସବୁ ଶୁଣାଯାଉଛି। ଏହାପରେ ବିରାଟ କହିଲା, ତୁ ଚିନ୍ତା କରନା, ଏଠାରେ ଆମକୁ ଆଉ ବେଶୀ ଦିନ ରହିବାକୁ ପଡ଼ିବ ନାହିଁ। ତାପରେ ବିରାଟ ଏବଂ ମୋହନ ଖାଇବାକୁ ବସିଲେ। ଖାଇସାରିବା ପରେ ବିଛଣାରେ ସେମାନେ ଶୋଇପଡ଼ିଲେ। ମୋହନ ସେଦିନ ଶୋଇପଡ଼ିଲା, କିନ୍ତୁ ବିରାଟ ଅପେକ୍ଷା କରିଥିଲା କି ସେହି ଶବ୍ଦ ପୁଣି ଥରେ ଶୁଣାଯିବ ନା ନାହିଁ। କିନ୍ତୁ ସେହିଦିନ ରାତି 12 ବାଜିଗଲା, ଆଉ ସେହି ସମୟରେ ସେହି ଗୋଡ଼ କଚାଡ଼ିବାର ଶବ୍ଦ ପୁଣି ଥରେ ବିରାଟକୁ ଶୁଣାଗଲା। ଏଥର ସେ ଭାବିନେଲା କି କିଛି ବି ହୋଇଯାଉ ନା କାହିଁକି, ଆଜି ସେ ଜାଣିକି ତ ରହିବ। ଏହାପରେ ବିରାଟ ନିଜ ରୁମ୍ରୁ ବାହାରି ବାହାରକୁ ଆସିଲା ଏବଂ ସିଡ଼ିରେ ଚଢ଼ି ଚଢ଼ି ଉପରକୁ ଗଲା। ତା ମନ ଭିତରେ କୌଣସି ଡର ନଥିଲା, କିନ୍ତୁ ତା ମନ ଭିତରେ କେବଳ ରାଗ ଥିଲା। ଆଜି ବି ସେହି ରୁମ୍ ବାହାରେ ଆଲୁଅ ଜଳୁଥିଲା। ବିରାଟ ଯେତେବେଳେ ରୁମ୍ ପାଖରେ ପହଞ୍ଚିଲା, ସେ ଦେଖିଲା କି ସେହି ରୁମ୍ର କବାଟ ଖୋଲା ଅଛି। ଆଉ ସେ ଭିତରକୁ ଅନେଇକି ଦେଖିଲା ଗୋଟିଏ ଝିଅ, ଯାହାର ଲମ୍ବା ବାଳ ଖୋଲା ଅଛି ଆଉ ସାମ୍ନା ଆଡ଼କୁ ଅଛି। ସେ ଜୋର ଜୋରରେ ତଳେ ଗୋଡ଼ କଚାଡ଼ିକି ଇଆଡ଼େ ସିଆଡ଼େ ଚଲାବୁଲା କରୁଛି। ଏହା ଦେଖି ବିରାଟ କହିଲା, ହେ ତୁ ପାଗଳଟି କି, ତଳେ ଆମେ ରହୁଛୁ, ସବୁଦିନ ରାତିରେ ଆମ ନିଦ ଖରାପ କରିଦେଉଛୁ। ବିରାଟ ଏତିକି କହିବା ପରେ ସେ ଝିଅଟି ତା ମୁହଁକୁ ଉଠାଇଲା। ତାର ମୁହଁକୁ ଦେଖି ବିରାଟ ଅତ୍ୟନ୍ତ ଡରି ଯାଇଥିଲା, କାରଣ ତା ମୁହଁ ବହୁତ ହି ଭୟାନକ ଥିଲା। ତାର ଆଖି ପୁରା ଲାଲ ଥିଲା। ବିରାଟ ସେଠାରୁ ଦୌଡ଼ିବାକୁ ଲାଗିଲା। ସେ ଦୌଡ଼ି ଦୌଡ଼ି ନିଜ ରୁମ୍କୁ ପଳାଇ ଆସିଲା। ତାର ନିଶ୍ୱାସ ଏତେ ଧୀରେ ଧୀରେ ଶାନ୍ତ ହୋଇଯାଉଥିଲା। ସେହି ସମୟରେ ତାର ଦୃଷ୍ଟି ବିଛଣା ଉପରେ ପଡ଼ିଲା, ଯେଉଁଠି ତାର ସାନ ଭାଇ ମୋହନ ଶୋଇନଥିଲା। ଏହି ସମୟରେ ଉପର ମହଲରୁ ମୋହନର ଚିତ୍କାର ଶୁଣାଗଲା। ମୋହନର ଚିତ୍କାର ଶୁଣି ବିରାଟ ପୁଣି ଥରେ ସେହି ରୁମ୍ ଆଡ଼କୁ ଦୌଡ଼ିଲା।
ସେହି ସମୟରେ ସେ ଯେତିକି ଡରୁଥିଲା ସେତିକି ଅଧିକା ଚିନ୍ତା ତା ଭାଇର ଥିଲା। ଦୌଡ଼ି ଦୌଡ଼ି ଯାଇ ଯେତେବେଳେ ସେ ରୁମ୍ର କବାଟ ପାଖରେ ପହଞ୍ଚିଲା ଏବଂ ଭିତରକୁ ଅନେଇକି ଦେଖିଲା କି ତା ଦେହର ରକ୍ତ ପାଣି ହୋଇଗଲା, କାରଣ ସେହି ଘର ଭିତରେ ବିରାଟର ଭାଇ ମୋହନ ତଳେ ପଡ଼ିଥିଲା। ସେ ଝିଅଟି ମୋହନର ପାଦକୁ ଧରି ନିଜର ତୀକ୍ଷ୍ମ ଦାନ୍ତ ସାହାଯ୍ୟରେ ଚୋବାଉଥିଲା, କିନ୍ତୁ କେଜାଣି କ'ଣ ପାଇଁ ଏହି ଭୟାନକ ଦୃଶ୍ୟ ଦେଖିବା ପରେ ମଧ୍ୟ ବିରାଟ ଆଦୌ ଡରିନଥିଲା ଏବଂ ହଡ଼ବଡ଼ ହୋଇନଥିଲା। ସେ ଘର ଭିତରକୁ ପଶିଗଲା। ଯେମିତି ହିଁ ସେ ଘର ଭିତରେ ପଶିଲା ସେ ଝିଅଟି ପବନରେ ଧୂଆଁ ହୋଇ ପଳାଇଗଲା। ତାପରେ ବିରାଟ ମୋହନକୁ ଉଠାଇଲା ଏବଂ ସେହି ବିଲ୍ଡିଂରୁ ବାହାରକୁ ବାହାରି ଆସିଲା। ତା ପରଦିନ ବିରାଟ ସିଧା ସେହି କଣ୍ଟ୍ରାକ୍ଟର ପାଖକୁ ଗଲା ଏବଂ ତାକୁ ପୁରା ଘଟଣା ବିଷୟରେ ବିସ୍ତୃତ ଭାବରେ କହିଲା। ତାପରେ ସେ କଣ୍ଟ୍ରାକ୍ଟର ଜଣକ କହିଲେ କି ବହୁତ ଦିନ ପୂର୍ବରୁ ସେହି ବିଲ୍ଡିଂ ଯେତେବେଳେ ବନ୍ଦ ଥିଲା ସେତେବେଳେ କିଛି ବଦମାସ ପିଲା ଜୋର ଜବରଦସ୍ତ ଗୋଟିଏ ଝିଅକୁ ସେଠାକୁ ନେଇଯାଇ ତା ସହିତ ଦୁଷ୍କର୍ମ କରିଥିଲେ, ଆଉ ସେହି ଝିଅଟିକୁ ବିଲ୍ଡିଂରୁ ତଳକୁ ପକାଇ ମାରିଦେଇଥିଲେ। ହୁଏତ ସେହି ଦିନଠାରୁ ସେହି ଝିଅର ଆତ୍ମା ସେହି ବିଲ୍ଡିଂରେ ଆଜି ପର୍ଯ୍ୟନ୍ତ ଘୁରି ବୁଲୁଛି। ଏତେ ସବୁ କଥା ଶୁଣିଲା ପରେ ବିରାଟ ଏବଂ ମୋହନ ଆହୁରି ଅଧିକା ଡରିଗଲେ। ତାପରେ ସେମାନେ ସେହି ବିଲ୍ଡିଂ ଆଡ଼କୁ ଆଉ ଲେଉଟିଲେ ନାହିଁ। ଦର୍ଶକ ବନ୍ଧୁ, ଏହା ଥିଲା ବିରାଟର କାହାଣୀ। ଯଦି ଆପଣମାନଙ୍କର ଏହିଭଳି କିଛି ଅନୁଭୂତି ରହିଛି ଆମ ସହିତ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଏହା ସହିତ ଆଜିର ଏହି ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ହଁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିବେ। ଘରେ ଟେନସନ୍, ବାହାରେ ବି ଟେନସନ୍, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।